ପୁରୀ ବେଳାଭୂମିରେ ବେଆଇନ କାମ, ସିଆର୍ଜେଡ୍ ଅଞ୍ଚଳରେ ନୈଶ୍ୟ ଭୋଜି ଅଭିଯୋଗ, ହୋଟେଲ ହଲିଡେ ରିସର୍ଟ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଏଥିପାଇଁ ନଅଛି କାହାର ଅନୁମତି, ନାଇମାନଙ୍କ ଉପରେ ନିଆଯାଇଛି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ସିଆର୍ଜେଡ୍ ଆଇନ ମୁତାବକ ସମୁଦ୍ରକୂଳରେ ଏଭଳି କାର୍ଯ୍ୟକ୍ରମ ଉପରେ ରହିଛି ଅଙ୍କୁଶ, କିନ୍ତୁ ଏହି ଭୋଜି ଆୟୋଜନ ଦ୍ୱାରା ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆସିଛି। ଏଭଳି ଭୋଜିରେ କି ସାଧାରଣ ଲୋକେ ନୁହନ୍ତି, ବରଂ ସାମିଲ ହୋଇଛନ୍ତି ହୋଟେଲ ମାଲିକ ଏବଂ ଅନେକ ବଡ଼ବଡ଼ିଆ। ତେବେ ବଡ଼ କଥା ହେଉଛି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର, ଡେକୋରେସନ ସାଙ୍ଗକୁ ଡିଜେ ବି ବାଜିଛି। ମିଳିଥିବା ସୂଚନା ମୁତାବକ ଗତକାଲି ହଲିଡେ ରିସର୍ଟ ମାଲିକଙ୍କର ଜ୍ୱାଇଁଙ୍କର ଜନ୍ମଦିନ ପାଳନ ଲାଗି ଏହି ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ସନ୍ଧ୍ୟାଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ତେବେ କିଭଳି ଭାବରେ ପ୍ରଶାସନର ଆଖି ଆଗରେ ଏଭଳି ବେଆଇନ କାମ ହେଲା ଆଉ ବଡ଼ବଡ଼ିଆମାନେ ଏଥିରେ ସାମିଲ ହେଲେ, ସେ ନେଇ ଉଠିଛି ପ୍ରଶ୍ନ। ପୂର୍ଣ୍ଣ ରୂପେ ନିଜ ସୁଖ ଛଡ଼ା ଏମାନେ କିଛି ଜାଣନ୍ତିନି, ଡ୍ରାମା କରୁଛନ୍ତି। ସିଆର୍ଜେଡ୍ ଆଇନର ଉଲ୍ଲଂଘନ କଲେ ମନ୍ତ୍ରୀଙ୍କୁ କିଏ କହିବ? ଏମାନେ ପୁରା କଳିଯୁଗ ରାଜା, ପୁଲିସର ଦମ ଅଛି ନା ମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ବା ଶିଳ୍ପପତିଙ୍କୁ ଗିରଫ କରିବା ପାଇଁ? କଲେ ପୁଲିସ ଯିବ ମାଲକାନଗିରି, ପିଲା ପବ୍ଲିକ୍ ସ୍କୁଲରେ ପାଠ କେମିତି ପଢ଼ିବ? ସବୁ ଆଇନ ଗରିବଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ କିଛି ନାହିଁ। କଖାରୁ ଚୋର, କଲରା ଚୋରଙ୍କୁ ଭିଡ଼ି ଆଣ ବାନ୍ଧି ଆଣ, କିନ୍ତୁ ଯେଉଁମାନେ ପ୍ରକୃତ ଦେଶକୁ ଲୁଟୁଛନ୍ତି ଏଇ ମନ୍ତ୍ରୀମାନେ ଏବଂ ନେତାମାନେ ଶିଳ୍ପପତିମାନେ, ତାଙ୍କୁ ମୁଣ୍ଡରେ ମୁଣ୍ଡେଇକି ରଖ। ଯଦି ତୁମେ କୌଣସି ମନୋରଞ୍ଜନ ଧର୍ମ କାର୍ଯ୍ୟକ୍ରମ କରୁଛ ବେଳାଭୂମିର କିଛି ଅଂଶକୁ ଅକ୍ତିଆର କରିକି, ତେବେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କର ଅନୁମତି ନେବାଟା ନିହାତି ଦରକାର। ଆଉ କାଲି ଯେଉଁ ଘଟଣା ଘଟିଛି, ସେ ମନ୍ତ୍ରୀ ମହୋଦୟ, ସେ ଜଣେ ପୁରୁଣା ମନ୍ତ୍ରୀ ମହୋଦୟ, ସେ ପ୍ରଥମେ ବିଧି ନିୟାମକ କରୁଥିବା ବିଧାୟକ, ବିଧାୟକରୁ ମନ୍ତ୍ରୀ ହେଲେ, ମନ୍ତ୍ରୀ ହେଇକି ବଡ଼ ଦୁଃଖଦ ଘଟଣା, ସେ କହିଲେ ମୁଁ ସିଆର୍ଜେଡ୍ ଆକ୍ଟ ଜାଣିନି। ତେଣୁ ଏଥିରେ ଜିଲ୍ଲା ପ୍ରଶାସନର ସ୍ଥାଣୁତା ସମ୍ପୂର୍ଣ୍ଣ ରୂପେ ପରିଲିଖିତ ହେଉଛି, ଯେଉଁଟାକି ୟା ଉପରେ କୌଣସି ପ୍ରକାର ଅଙ୍କୁଶ ଆସିବା ଦରକାର। ବହୁତ ଅତିଷ୍ଠ ହୋଇଗଲାଣି ସର୍ବସାଧାରଣଙ୍କ ଜୀବନ। ମୋ ସରୁଙ୍କର ସାନିଲାର ବାର୍ଥଡେ ଥିଲା, ଇଜ୍ ଏ ଫ୍ୟାମିଲି ଫଙ୍କସନ୍, ଆଇ ଡୋଣ୍ଟ ନୋ ଦ୍ୟାଟ ଇଜ୍ ଦେର୍ ହୋଟେଲ, ଏବଂ ଏଠି ତାଙ୍କର ଜଷ୍ଟ ଫ୍ୟାମିଲି ଗେଟ୍ ଟୁଗେଦର 10-12 ଜଣ ଭିତରେ ଫଙ୍କସନ୍। ନାଇଁ, ସମୁଦ୍ର କୂଳରେ ବସିବାଟା ମନା ନାହିଁ।